ଭାଇମାନେ, ଦେଖନ୍ତୁ, ମୁଁ ବେଙ୍ଗଲୋର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଯେଉଁମାନେ ଓଡ଼ିଶାରୁ ବେଙ୍ଗଲୋର ଆସିବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆମେ ମାରଥଲି ହେଉଛି ମିନି ଓଡ଼ିଶା। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମାରଥଲି ଆସିପାରିବେ। ମାରଥଲି ପାଖରେ ହ୍ୱାଇଟ୍ ଫିଲ୍ଡ, ସେଇ ଜାଗାରେ ବି ବହୁତ ଓଡ଼ିଆ ଲୋକ ରହୁଛନ୍ତି। ମେନତଃ ସେମାନେ ସବୁ ସଫ୍ଟୱେର୍ ଜବ୍ କରୁଛନ୍ତି। ଯେକୌଣସି ଜବ୍ କରନ୍ତୁ ନା ନାହିଁ କାହିଁକି, ଏଇ ଜାଗାଟା ଟିକେ ଆପଣଙ୍କୁ ଶସ୍ତାରେ ରୁମ୍ ମିଳିଯିବ। ତେଣୁକରି ବହୁତ ଓଡ଼ିଶାର ଲୋକ ଏଠାରେ ରହନ୍ତି। ତେଣୁକରି ମୁଁ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଦେଖାଉଛି ମାଜେଷ୍ଟିକ୍, ଆମର ବେଙ୍ଗଲୋର ମେନ୍ ସିଟି ରେଲୱେ ଷ୍ଟେସନ, ଯାହାକି କ୍ରାନ୍ତିବୀର ରେଲୱେ ଷ୍ଟେସନ କୁହାଯାଉଛି। ସେଠାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଯେଉଁମାନେ ବେଙ୍ଗଲୋର ଆସିବାକୁ ଚାହୁଁଛନ୍ତି, ସେମାନେ ମେନ୍ ସିଟି ରେଲୱେ ଷ୍ଟେସନ ଆସିବାକୁ ପଡ଼ିବ। ସେଠାକାର ମୁଁ ଭିଡ଼ିଓଟା ଦେଖାଉଛି ଆପଣଙ୍କୁ। ବେଙ୍ଗଲୋର ସିଟି ରେଲୱେ ଷ୍ଟେସନ, ଏଠାରୁ ସମସ୍ତ ଯେକୌଣସି ସ୍ଥାନକୁ ଗମନାଗମନ ସୁବିଧା ରହିଥାଏ। ଆପଣ ଇଣ୍ଡିଆର ଯେକୌଣସି ସ୍ଥାନକୁ ଏଇ ବେଙ୍ଗଲୋର ରେଲୱେ ଷ୍ଟେସନ ସିଟିରୁ ଆପଣ ଯାଇପାରିବେ। ତେଣୁକରି ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ। ତାପରେ ମୁଁ ଏଇଠୁ ମୁଁ କାଲି ଯାଇଥିଲି ଡିମାର୍ଟ। ଡିମାର୍ଟରେ କିଛି ଅଫର୍ ଥିଲା। ବେଙ୍ଗଲୋରରେ ଆପଣ ଡିମାର୍ଟ ସପିଂ କରିବା ପାଇଁ ଯାଇ ମୁଁ ଡିମାର୍ଟ ଯାଇଥିଲି ଏବଂ ସେଠାରେ ଅଫର୍ ଥିଲା। ତେଣୁ ଆପଣ ଯଦି ଡିମାର୍ଟ ଯିବାକୁ ଚାହୁଁଛନ୍ତି, ଡିମାର୍ଟ ଯାଆନ୍ତୁ ଏବଂ ସପିଂ କରନ୍ତୁ। Thank you.